आगे आउचे पश्चिम ओडिशार बड़का थिया नुआखाई आर यादे मूल हेगलान घरे घरे सजबाज धूमधाम ने नुआखाई मनाबा लागिर टाकी बोईचन लोकमाने सेप्टेम्बर 20 लागिर दिन गणलेन लोके देखुनी रिपोर्ट। आगे आउचे पश्चिम ओडिशार बड़का थिया नुआखाई मूल हेगलान घरे घरे सजबाज आमे कहूछ बलांगीर जिलार लोईसिंगा इलाकार कथा किए घर लिपापुछा करुचे तो आर किए कूरे पतर तुलुचे आर किए मायठाणी बनाऊे गाँ बजार भी यादे हजगज हेलान गाँ गाँ ने नुआखाई भेटगार लगि पोस्टर भी लगलान खुशी बासी ने नुआखाई मनाबार लगि सबे लगी पड़छन नुआ धान थे खाएसुँ आमर जेनता सरिया धान बोलछूँ से सरिया धान भी आम पहला नुआ खाएसुँ आर समले के पहला में लगे करी दे देवता के लगे करी घर द्वार घोसा लिपा करी करी आमर सब कुटुम बाटुम जाही थिले आज्ञा सबको डके पके करी सबको सदान नहीं करी आमे सकाल पहला नुआ खाइसू आर नुआ खाई साला बल लोग मान को सबको आमे जोहार भेट हसु इटा हो जा हमर नुआ खाई तिहार आर ये हमर साप्ताहिक बाजार ते भले मुंडा रहछे आर सेथिल लई आमे पनीपरिबा सब किनसु आरो आमर सेथिल लई पातली कुला ଯାହା କିଛି ଜିନିଷ ଆମ ନୂଆଖାଇରେ ଲାଗ୍ସି ଆମେ ସବୁ ଆଗରୁ ପ୍ରସ୍ତୁତ ହେଲୁନ ଆର୍ ଆମର ଗାଁରେ ବି ଗୋଟେ ସରିଆ ଧାନ ଜଣେ କହିଛନ୍ତି ତାଙ୍କର ବି କିଛି ହେଇଛେ ସେଥିର୍ଲାଗି ବି ଆମେ ଖୁସି ଅଛୁ ଯିଏ ଯେତେ ଦୂରେ ଥିଲେ ବି ନୂଆଖାଇନେ ନିଜର ଘରକେ ଫେରିଥିସନ୍ ଲୋକେ ଇଷ୍ଟ ଦେବୀଙ୍କର ପାଖେ ନୂଆ ଲାଗ୍ବା ଉତାରୁ ସଭେ ନୂଆଖାଇ ଥିସନ୍ ଇ ବଛର ସେପ୍ଟେମ୍ବର 20 ତାରିଖ ଦିନ ନୂଆଖାଇ ଲଗ୍ନ ଧାର୍ଯ୍ୟ ହେଇଥିବାନୁ ଲୁକେ ଇହାଦେ ଦିନ ଗଲେନ ନୂଆଖାଇନେ ଧୁମ୍ଧାମ୍ ନାଚନା ଗାନା କରବା ଲାଗିରି ଲୁକେ ଲାଗିଗଲେନ ସିଆଡ଼େ ଇଥର ନୂଆଖାଇ ବଜାରନେ ଭଲ ଦୁଇ ପଇସା ବିକ୍ରି ହେବା ଆଶ କରିଛନ୍ ଲୁକେ ଜୋରଦାର ଚାଲିଛି ଆଜ୍ଞା ଯେହେତୁ ଆମର ପଶ୍ଚିମ ଓଡ଼ିଶା ଏଇଟା ହେଉଛି ସିଘା ପରବ ହେଉଛି ନୂଆଖାଇ ହେ ସେଥିର୍ଲାଗି ଆମେ ବୁଆ ଟୁପା କୁଲା ଆମର ପାତିଲି ଏଇଟା ଏଇଟା ତାପରେ ବାଣ୍ଡି ଏସବୁ ଜିନିଷ କିଣା ବିକା ଚାଲିଛି ନୂଆଖାଇ ତିହାର ବେଲେ ତ ଆଜ୍ଞା ଆମେ ବହୁତ ଖୁସି ହେସୁଁ ବହୁତ ଗର୍ବର ଅନୁଭବ କରସୁଁ କେନ୍ତା ବେଲେ କି ନୂଆଖାଇ ତିହାର ହେଉଛି ଆମର ତୀଖା ତିହାର ହେ ସେଥିର୍ଲାଗି ଆମେ 10 ଦିନ ଆଗରୁ ବହୁତ ପ୍ରିପାରେସନ୍ ଚାଲିଛୁଁ ଧୁମ୍ଧାମ୍ସେ ଚାଲିଛେ ସେଥିର୍ଲାଗି ଆଉ ଆମର ଅଗଲାପାଲି ଗ୍ରାମବାସୀ ବୃନ୍ଦ ଭାଇ ଭଉଣୀ ସମସ୍ତେ ମିଶିକରି ପ୍ରୋଗ୍ରାମ୍ଟା ଆଗ୍କେ ବଢ଼ାବା ଲାଗି ଆମେ ଚାହୁଁଛୁ ଭଲ ବିକ୍ରି ହେଉଥିବା ନୂଆଖାଇ ତା ପାଖେ ହେଲାନ ଏଠି ତ ବିକ୍ରି ହେଉ ଚାଲୁଛେ ଡୋଲା ଫୁଲା ସବୁ 600 ଚାଲୁଛେ ଡୋଲା ବାଡ଼ୁ 60 ଟଙ୍କା ଚାଲୁଛି ଫୁଲା 100 ଟଙ୍କା ଡୋଲା 100 ଟଙ୍କା ବାଡ଼ୁ 60 ଟଙ୍କା ଭଲ ଚାଲୁଛି କୁଟୁମ୍ ଯାକ ସବେ ମିଶିକିନା ମନ ମାଞ୍ଚା ଖାଏତ ଖାଇବେ ଜୁଆର ଭେଟ ହେବେ ବଛରେ ଧରିକିନା ଟାକି ବୋଇଥିବା ସେହି ଦିନ ଆର୍ ଦୂର ନାଇଁନ ବଲାଙ୍ଗୀର ଲୋଇସିଆନୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।